ଦେଖ ପିଲାମାନେ, ଏଇଟା କୋଶ୍ଚିନ୍ ତୁମମାନଙ୍କ ପାଇଁ ସମାଧାନ କର। ଦୁଇଟା କୋଶ୍ଚିନ୍ ଅଛି, ଦେଖ ତୁମେ ସେ କହୁଛି ଆମେ ଅନୁପାତ ଅନୁସାରେ ସମାଧାନ କରିବା। 90ଟି କଦଳୀ ବିଭକ୍ତ କ 28 ଛାତ୍ର, ହେଲା। ତ ଆମେ ଏଇଟାକୁ କେମିତି ସମାଧାନ କରିବା? ଦେଖ 90ଟି କଦଳୀକୁ, ସରି 90 କହୁଛି, 92ଟି କଦଳୀ ଅଛି ଏବଂ ଏଠି ଛାତ୍ର ଅଛନ୍ତି 28 ଜଣ। ତାହେଲେ ଏଇଟା ଲେଖିପାରିବା କେତେ ନା, 90 ଅନୁପାତ 28। ଓକେ, ବା ଏଇଟାକୁ ଆମେ ଲେଖିପାରିବା କେଉଁ ଭଳି ଭାବରେ, ଏଇଟାକୁ ମଧ୍ୟ ଅଲଗା ଭାବରେ ଲେଖିପାରିବା, ଯେଉଁଟାକି 92 ଡିଭାଇଡ୍ ବାଇ କେତେ ହୋଇଯିବ, 28। ତାହେଲେ ଏହାକୁ ଆମେ ସିମ୍ପ୍ଲିଫାଏ ବା ସମାନ ସରଳ ରୂପରେ ପ୍ରକାଶ କରିବା କେମିତି। ଉପରେ ଅଛି କେତେ, 92। ତାହେଲେ ଯଦି ମୁଁ 92କୁ ପ୍ରଥମେ କ'ଣ କରିବି, ତା'ର 92ର ଫ୍ୟାକ୍ଟର ସବୁ ଲେଖିଦିଅ, ଯେଉଁ ଗୁଣ ନିୟମ ଗୁଡ଼ାକ। 92ର କିଏ କିଏ ସବୁ ଗୁଣ ନିୟମ ଖେଳ ଦେଖ, ଏହାକୁ ବର୍ତ୍ତମାନ ତୁମେ ହରଣ କଲେ ଜାଣିପାରିବ। ଏଇଟା 2 ହେଲେ କେତେ ହେଉଛି, 2 ଚଉକୁ 8, 2 ଚଉକୁ 12, 46। ଏଇଟା 2ରେ କଲେ କେତେ ହେଉଛି, ପୁଣି 2 ଗୁଣେ 4, 2 3 6, ଆଉ ହେବନି। ତାହେଲେ କେତେ ହେଇଗଲା ରୂପ ଗୁଣ ନିୟମ ଗୁଡ଼ିକ, 2 ଗୁଣନ 2 ଗୁଣନ 23 ବିଭକ୍ତ। ସେଭଳି 28ର ବାହାର କର, ତାହେଲେ 28ରେ କେତେ ବାହାର କରିବ, 28 2ରେ କାଟିଲେ କେତେ ହେଇଗଲା, 14। 2ରେ କାଟିଲେ କେତେ ହେଇଗଲା, 7। ତାହେଲେ ତୁମେ ପାଇଲେ ବର୍ତ୍ତମାନ କେତେ, 2 ଗୁଣନ 2 ଗୁଣନ 7। ଏଠି ଦେଖ, ତାହେଲେ ଏମାନଙ୍କ ମଧ୍ୟରେ କମନ୍ କିଏ, 2 ଗୋଟେ ଗୋଟେ 2 କଟିଗଲା, ଆଉ ଗୋଟେ 2, ଆଉ ଗୋଟେ 2 କଟିଗଲା। ତାହେଲେ ତୁମ ପାଖରେ କେତେ ରହିଲା ବର୍ତ୍ତମାନ, 23/7। ତାହେଲେ ଏହାର ମୂଲ୍ୟ କେତେ ହେଇଗଲା, 23/7। ତାହେଲେ 23ଟି କ'ଣ ରହିବ, 23ଟି କଦଳୀ ରହିଲା ଏବଂ 7ଟି ଛାତ୍ର। ସିମ୍ପ୍ଲିଫାଏ କରିଦେଲେ ଆମେ ସରଳ କରିଦେଲେ ଆଉ, ତାହେଲେ ସେଇଭଳି ଭାବରେ ତୁମ ପାଇଁ କାମ। ତୁମେ ଏଇଟାକୁ ସରଳ କରିକି ଏହାର ମୂଲ୍ୟଟାକୁ ଏଇ ବକ୍ସ ମଧ୍ୟରେ ଲେଖ। ଦେଖ 100ଟି କମଳା, ତାହେଲେ ଦେଖ ପ୍ରଥମେ ଆମେ 100କୁ କ'ଣ କରିବା, 100ର ଗୁଣ ନିୟମ ସବୁ ବାହାର କରିବା। 2ରେ କାଟିଦିଅ, କେତେ ହେଲା, 50। ସେଇଭଳି ଆକୁ 2ରେ କାଟିଲେ କେତେ ହେଇଯିବ, 25। ଆକୁ କାଟିଲେ କେତେ ହେଇଯିବ, 5, 25। ତାହେଲେ ସେଇଭଳି ଭାବରେ ଆମେ 100କୁ ଲେଖିପାରିବା, 2 ଗୁଣନ 2 ଗୁଣନ 5 ଗୁଣନ 5 ବିଭକ୍ତ କେତେ ଆସିବ। ସେଭଳି 75କୁ ଦେଖ, 75 ବର୍ତ୍ତମାନ ବାହାର କର। ତାହେଲେ ବର୍ତ୍ତମାନ ଏଇଟା କେତେ କାଟିପାରିବା, ଆମେ 2ରେ କଟିବନି, ଡାଇରେକ୍ଟ 5ରେ କାଟିବା। 5ରେ କେତେ ହେଇଗଲା, 5 5 5 3 କି 15, ସରି 25, ମାନେ 15, 15 5 75, ତାହେଲେ 5 3। ତାହେଲେ ଏହାର ମୂଲ୍ୟ କେତେ ହେଇଗଲା, 3, ଆଉ ଗୋଟେ 5 ରହିଲା, ଆଉ ଗୋଟେ 5 ରହିଲା। ତାହେଲେ ଦେଖ ଏମାନଙ୍କ ମଧ୍ୟରେ ସାଧାରଣ କିଏ ଆସୁଛି, ଏଠି ଗୋଟେ 5, ସେଠି ଗୋଟେ 5 କାଟିଦିଅ, ଆଉ ଗୋଟେ ଏଠି ଗୋଟେ 5, ସେଠି ଗୋଟେ 5 କାଟିଦିଅ। ବର୍ତ୍ତମାନ କିଏ ରହିଲା, ବର୍ତ୍ତମାନ ଏତିକି ରହିଲେ। ତାହେଲେ କେତେ ହେଇଗଲା ଏହାର ମୂଲ୍ୟ, ଏହାର ମୂଲ୍ୟ ଆମେ ଲେଖିବା, 2 × 4, 4/3। ତାହେଲେ ଏଠି ଲେଖିଦିଅ, ହେଲା କେତେ, 4/3।